40 ବର୍ଷର ନନ୍ଦନକାନନକୁ ଆସିଛନ୍ତି ଏକହଳ ହୁଲ୍ ଗିବନ ଏବଂ ଏକହଳ ଚିତା ବିରାଡ଼ି। ମିଜୋରାମର ଇଟାନଗରରୁ ଏହି ବିରଳ ପ୍ରାଣୀଙ୍କୁ ଅଣାଯାଇଛି। ହୁଲ୍ ଗିବନ ଓ ଚିତା ବିରାଡ଼ିଙ୍କୁ ଆଣିବା ପାଇଁ ବାଘ ସେହିନୀ ଏବଂ ରକିଙ୍କୁ ତାଙ୍କୁ ଦିଆଯାଇଛି। ଏହି ଦୁଇ ବିରଳ ପ୍ରାଣୀଙ୍କୁ ଆଣିବା ପାଇଁ ଗତ 13 ତାରିଖରେ 6 ଜଣିଆ ଟିମ୍ ଇଟାନଗର ଯାଇଥିଲେ। ବାଘ ସେହିନୀ ଓ ରକି ତାଙ୍କୁ ହସ୍ତାନ୍ତର କରିବା ପରେ ଚୁକ୍ତି ମୁତାବକ ସେଠାରୁ ଏକହଳ ହୁଲ୍ ଗିବନ ଏବଂ ଏକହଳ ଚିତା ବିରାଡ଼ିଙ୍କୁ ଅଣାଯାଇଛି। ଚାରିଟି ପୃଥକ ପୃଥକ ପେଟିରେ ସେମାନଙ୍କୁ ଅଣାଯାଇ ନନ୍ଦନକାନନରେ ଛଡ଼ାଯାଇଛି। ଅଣାଯାଇଥିବା ଚାରିଟି ଜୀବଙ୍କର ବୟସ 4 ବର୍ଷ ମଧ୍ୟରେ। ତେବେ ଏହି ବିରଳ ପ୍ରାଣୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି କହିଛନ୍ତି ଅଧିକାରୀ। ଚାଳିଶ ବର୍ଷର ନନ୍ଦନକାନନକୁ ଆସିଛନ୍ତି ଏକହଳ ହୁଲ୍ ଗିବନ ଏବଂ ଏକହଳ ଚିତା ବିରାଡ଼ି। ମିଜୋରାମର ଇଟାନଗରରୁ ଏହି ବିରଳ ପ୍ରାଣୀଙ୍କୁ ଅଣାଯାଇଛି। ହୁଲ୍ ଗିବନ ଓ ଚିତା ବିରାଡ଼ିଙ୍କୁ ଆଣିବା ପାଇଁ ବାଘ ସେହିନୀ ଏବଂ ରକିଙ୍କୁ ତାଙ୍କୁ ଦିଆଯାଇଛି। ଏହି ଦୁଇ ବିରଳ ପ୍ରାଣୀଙ୍କୁ ଆଣିବା ପାଇଁ ଗତ 13 ତାରିଖରେ 6 ଜଣିଆ ଟିମ୍ ଇଟାନଗର ଯାଇଥିଲେ। ବାଘ ସେହିନୀ ଓ ରକି ତାଙ୍କୁ ହସ୍ତାନ୍ତର କରିବା ପରେ ଚୁକ୍ତି ମୁତାବକ ସେଠାରୁ ଏକହଳ ହୁଲ୍ ଗିବନ ଏବଂ ଏକହଳ ଚିତା ବିରାଡ଼ିଙ୍କୁ ଅଣାଯାଇଛି। ଚାରିଟି ପୃଥକ ପୃଥକ ପେଟିରେ ସେମାନଙ୍କୁ ଅଣାଯାଇ ନନ୍ଦନକାନନରେ ଛଡ଼ାଯାଇଛି। ଅଣାଯାଇଥିବା ଚାରିଟି ଜୀବଙ୍କର ବୟସ 4 ବର୍ଷ ମଧ୍ୟରେ। ତେବେ ଏହି ବିରଳ ପ୍ରାଣୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି କହିଛନ୍ତି ଅଧିକାରୀ।